ନମସ୍କାର, ଭଏସ୍ ଅଫ୍ ଇଣ୍ଡିଆ ତରଫରୁ ମୁଁ ଟୁଲନ୍ଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରତିଦିନ ତରଫରୁ କମିଲା ପାସ୍ ହାର। କଳାରେ 66% ଏବଂ ବାଣିଜ୍ୟରେ 70% ମାର୍କ ଥିଲାବେଳେ କଳାରେ ଶିବାନୀ, ବାଣିଜ୍ୟରେ ଲକ୍ଷ୍ମୀ, ଧନ୍ଦାମୂଳକରେ ବୈଶାଖୀ ଟପର ହେଇଥିଲା ବେଳେ ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ ବାଣିଜ୍ୟ ବିଭାଗରେ 90% ମାର୍କ ରଖି କୃତିକାର୍ଯ୍ୟ ଅର୍ଜନ କରିଛନ୍ତି ଛାତ୍ରଛାତ୍ରୀମାନେ। ତନ୍ମଧ୍ୟରୁ 17 ଜଣ ପ୍ରଥମ ସ୍ଥାନ ଅଧିକାର କରିଥିଲା ବେଳେ 22 ଜଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ଅବଶିଷ୍ଟ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତନ୍ମଧ୍ୟରୁ ଏମାନେ ଶ୍ରେୟ ଦେଇଛନ୍ତି ଅଧ୍ୟାପକ ବିନୟ କୁମାର ଦାସଙ୍କୁ ଏବଂ ସମସ୍ତ କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କୁ। ଆସନ୍ତୁ ବୁଝିବା, ସବୁଠୁ ନେମାଳ କଲେଜରେ ଅଧିକ ପରସେଣ୍ଟ ରଖି, 80% ରଖି ପାସ୍ କରିଥିବା ପ୍ରିୟଙ୍କା କ'ଣ କହୁଛନ୍ତି? ଫାର୍ଷ୍ଟ ତ ମୁଁ ଦିନକୁ 6ରୁ 7 ଘଣ୍ଟା ପାଠ ପଢ଼ୁଥିଲି। ଆଉ ମୁଁ ମୋ ଅଭିଭାବକମାନଙ୍କୁ ଶ୍ରେୟ ଦେବି ଆଉ ମୋ କୋଚିଂ ସେଣ୍ଟରର ସାର୍ ବିନୟ କୁମାର ଦାସଙ୍କୁ ଶ୍ରେୟ ଦେବି ଆଉ ପୁରା କଲେଜକୁ ଶ୍ରେୟ ଦେବି, କାହିଁକିନା କଲେଜରେ ବି ମନ୍ଥଲି ଟେଷ୍ଟ ହୁଏ, ତା ଦ୍ୱାରା ଆମର ସବୁ ଡାଉଟ୍ କ୍ଲିଅର୍ ହେଇଯାଏ। ହେଉଛି ମୋର ବଡ଼ ନାତୁଣୀ। 2 ବର୍ଷ ତଳେ ତାଙ୍କୁ ମୁଁ ମହାପୁରୁଷ ମହାବିଦ୍ୟାଳୟ ନେମାଳରେ ଅଧ୍ୟୟନ କରିବାକୁ ଛାଡ଼ିଥିଲି। ସେଠିକାର ପ୍ରିନ୍ସିପାଲ ଆଉ କେତେଜଣ ମହାନ ଶିକ୍ଷକ ତଥା ବିନୟ କୁମାର ଦାସ, ଏମିତି କେତେ ଜଣଙ୍କ ପ୍ରଚେଷ୍ଟାରେ ସେ ଆଜି 80% ରଖିକରି ଉତ୍ତୀର୍ଣ୍ଣ ହୋଇପାରିଛି। ମୁଁ ତାଙ୍କୁ ଆର ସଫଳତା ପାଇଁ ବିନୟ କୁମାର ଦାସ, କଲେଜର ପ୍ରିନ୍ସିପାଲ ଏବଂ ଅନ୍ୟାନ୍ୟ ଲେକ୍ଚର ରେଜଲ୍ଟ ଆମର ଏତେ ସକ୍ସେସଫୁଲ୍ ହେଇଛି ଯେ ବହୁତ ଖୁସି ଲାଗୁଛି ଯେ ଆମର 90% ଛାତ୍ରଛାତ୍ରୀ ବାଣିଜ୍ୟରେ କୃତକାର୍ଯ୍ୟ ହୋଇଛନ୍ତି। ତା ଦେହରୁ 17 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଆଉ 20 ଜଣ ସେକେଣ୍ଡ କ୍ଲାସ୍ ପାଇଛନ୍ତି। 20 22 ଜଣ ପିଲା ସେକେଣ୍ଡ କ୍ଲାସ୍ ପାଇଛନ୍ତି। ଆଉ ତେଣୁ ଫେଲ୍ର ପରିମାଣ ଅତି ନଗଣ୍ୟ ବା ସ୍ୱଳ୍ପ। ଆମର କଳାରେ ମଧ୍ୟ ପିଲାମାନେ ଯଥେଷ୍ଟ ସାଫଲ୍ୟ ଅର୍ଜନ କରିଛନ୍ତି। ତେଣୁ ମୁଁ ଏ ବର୍ଷର ରେଜଲ୍ଟ ପାଇଁ ବହୁତ ଖୁସି। ତେଣୁ ସମସ୍ତ ଅଧ୍ୟାପକ ବିଭାଗରେ ଯେଉଁ ରେଜଲ୍ଟ ଏତେ ସୁନ୍ଦର ଭାବେ ହେଇଛି, କାହାକୁ ଶ୍ରେୟ ଦେବେ ଆପଣ? ବାଣିଜ୍ୟ ବିଭାଗର ଯେଉଁ ରେଜଲ୍ଟ ହେଇଛି, ସେଥିପାଇଁ ମୁଁ ଛାତ୍ରଛାତ୍ରୀମାନଙ୍କୁ ବଧେଇ ଜଣାଉଛି, ଶିକ୍ଷକମାନଙ୍କୁ ସେଥିପାଇଁ ବଧେଇ ଜଣାଉଛି। ବହୁତ ଖୁସି, ଅନୁଷ୍ଠାନରେ ମୋତେ ବହୁତ ଖୁସି ଲାଗୁଛି। ଅଦର ଅନୁଷ୍ଠାନ ମାନେ ତାଙ୍କ ଯେଉଁ ନାଇଁ ନାଇଁ, ସିଏ ମାନେ କିଏ କେଉଁଠୁ କ'ଣ କଲା, ସେଗୁଡ଼ାକ ଆମେ କିଛି କହିପାରିବୁନି। ଆମର ପରୀକ୍ଷାର୍ଥୀମାନଙ୍କର ସଫଳତା ପାଇଁ ଆମେ କେବଳ ଆମର ଶିକ୍ଷାର୍ଥୀମାନଙ୍କୁ, ଆମର ଶିକ୍ଷକମାନଙ୍କୁ ଆମେ ଶ୍ରେୟ ଦେବୁ, ଶିକ୍ଷାର୍ଥୀମାନଙ୍କୁ ଶ୍ରେୟ ଦେବୁ, ତାଙ୍କ ଅଭିଭାବକମାନଙ୍କୁ ଶ୍ରେୟ ଦେବୁ। କାରଣ ସେ ପିଲାମାନେ କେବଳ ଆମ ଅନୁଷ୍ଠାନରେ ପଢ଼ିକିରି ଯେଉଁ କୃତକାର୍ଯ୍ୟ ହାସଲ କରିଛନ୍ତି, ଆମର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଆମେ ଶ୍ରେୟ ଦେବୁ। ଅଧ୍ୟାପକ ଆପଣ କହିବେ? ଆମେ ବିଶେଷ କରି ତାଙ୍କର ଆମର ହେଡ଼୍ ହେଲେ ବିପିନ ସାର୍, ତା ତଳକୁ ବିନୟ ସାର୍, ତାପରେ ସୁଶାନ୍ତ ସାର୍, ମଧୁ ମ୍ୟାଡ଼ାମ୍, ଏମାନଙ୍କୁ ମୁଁ ଶ୍ରେୟ ଦେବି। ମୁଁ ନିରଞ୍ଜନ ଶତପଥୀ, ମୁଖ୍ୟ ରାଜନୀତି ବିଜ୍ଞାନ ବିଭାଗ ମୁଖ୍ୟ ଏବଂ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର ପରୀକ୍ଷା ପରିଚାଳକ। କ'ଣ କହିବେ, ଏଇ ଯେଉଁ ରେଜଲ୍ଟ ବାହାରିଛି ପ୍ଲସ୍ ଟୁ ବାଣିଜ୍ୟ ବିଭାଗ ଏବଂ କଳା ବିଭାଗରେ, କ'ଣ କହିବେ ସେ ସମ୍ପର୍କରେ? ମୁଁ ଭାରି ଖୁସି। ପ୍ରଥମତଃ ଆଗ ବାଣିଜ୍ୟ ବିଭାଗ କଥା କହୁଛି। ବାଣିଜ୍ୟ ବିଭାଗରେ ଆମର 90% ଏବଭ୍ ରେଜଲ୍ଟ ହେଇଛି। କେତେ ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି? ଆମର 17 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, 23 ଜଣ, 22 23 ଜଣ ପିଲା ସେକେଣ୍ଡ କ୍ଲାସ୍ ପାଇଛନ୍ତି ଆଉ ରେଷ୍ଟ ପିଲା ତିନି ଜଣ ମାତ୍ର ଫେଲ୍ ହେଇଛନ୍ତି, ଆଉ ସବୁ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ସେଥିପାଇଁ କାହାକୁ ଆପଣ ଶ୍ରେୟ ଦେବେ? ସେଥିପାଇଁ ମୁଁ ପ୍ରଥମତଃ ପିଲାମାନେ ଏବଂ ସେମାନଙ୍କର ଅଭିଭାବକମାନଙ୍କୁ ଶ୍ରେୟ ଦେବି। ଦ୍ୱିତୀୟତଃ, ଖାଲି ପିଲା ଅଭିଭାବକ ହେଲେ ହେବେନି, ସେମାନଙ୍କ ବିଭାଗୀୟ ମୁଖ୍ୟ ବିପିନ ସାର୍ ଆଉ ବିନୟ ସାର୍ ଆଉ ବିଶେଷ କରି ଅଲଗା ଅଧ୍ୟାପକମାନଙ୍କର ଅବଦାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କ'ଣ କହିବେ, ଏବେ ଅଲଗା ଅନୁଷ୍ଠାନ ମାନେ ସେମାନେ କହୁଛନ୍ତି କଲେଜର କୌଣସି ଭୂମିକା ନାହିଁ। ନାଇଁ ନାଇଁ, କଲେଜର ଭୂମିକା ନାହିଁ ମାନେ କ'ଣ? କଲେଜର ଭୂମିକା ନାହିଁ? ଅଧ୍ୟାପକମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ପିଲାମାନଙ୍କର ଭଲ ପାଇଁ, ସେମାନଙ୍କୁ ଗାଇଡ଼ାନ୍ସ ଦେଉଛନ୍ତି, ସେମାନଙ୍କର ପ୍ରଶ୍ନ ଉତ୍ତର ଯେମିତି ମନ୍ଥଲି ଟେଷ୍ଟ କରୁଛନ୍ତି, ମନ୍ଥଲି ଟେଷ୍ଟ ମାଧ୍ୟମରେ ପିଲାଙ୍କର ସବୁ ଡାଉଟ୍ କ୍ଲିଅର୍ କରାଯାଉଛି, ସର୍ଟ କୋଶ୍ଚିନ୍ ଆଲୋଚନା କରାଯାଉଛି। ତେଣୁ ପିଲାମାନେ ଭଲ କରୁଛନ୍ତି। ଏହାର ଶ୍ରେୟ ମୁଁ ପ୍ରଥମେ ଆମର ଅଧ୍ୟାପକ ବିନୟ ଦାସଙ୍କୁ ଦେବି, କାରଣ ତାଙ୍କର କଠିନ ପରିଶ୍ରମରେ ପିଲାଙ୍କର ଭଲ ରେଜଲ୍ଟ ହେଇଛି। କିନ୍ତୁ ଅନ୍ୟ ଯେଉଁ ଗୁଜବ କରିଛନ୍ତି, ତାହା ସତ୍ୟତା ତାହାର ସତ୍ୟତା କିଛି ନାହିଁ। ଅନ୍ୟମାନେ କହୁଛନ୍ତି କି ନାଇଁ, କଲେଜର କୌଣସି ଭୂମିକା ନାହିଁ, ଆମେ କରିଦେଇଛୁ। ନାଇଁ ନାଇଁ, ଆମେ ସେଥିପାଇଁ ଆମେ ବିଟ୍ କୋଶ୍ଚିନ୍ ପ୍ରିପେୟାର କରିଛୁ। ସମସ୍ତ ଅଧ୍ୟାପକ, ଆମ ଯେତେ ବିଭାଗରେ ଆମ ଚାରିଜଣ ଅଛୁ, ସମସ୍ତେ ମାସ ମାସ ଧରି ଆମେ ପିଲାଙ୍କୁ ଶିଖେଇଛୁ ଏବଂ ସେଥିପାଇଁ ଭଲ ରେଜଲ୍ଟ ହେଇଛି। ମନ୍ଥଲି ପରୀକ୍ଷା ଆମେ କରିଛୁ। ପ୍ରତ୍ୟେକ ମନ୍ଥଲି ପରୀକ୍ଷା କରି ସେମାନଙ୍କୁ ଫିଟ୍ କରିଛୁ। ଆଉ ଯେଉଁମାନେ ନାଁ ନେଉଛନ୍ତି ଅନ୍ୟମାନେ, ଅନ୍ୟମାନଙ୍କ ଦ୍ୱାରା ହେଇଛି, ଏଇଟା ମିଥ୍ୟା ଗୁଜବ। ମାନେ ସେଠି ଅଲଗା ମାନଙ୍କର କୌଣସି ଭୂମିକା ନାହିଁ? ନା ନା, ଆମେ ଉଦ୍ୟମ କରିଛୁ। ସମସ୍ତ ଅଧ୍ୟାପକ ଆମେ ସବୁ ଉଦ୍ୟମ କରି ପିଲାଙ୍କୁ ଫିଟ୍ କରିଛୁ ପରୀକ୍ଷା ପାଇଁ। କ'ଣ କହିବେ ଆପଣ, ଆପଣଙ୍କ ଅଲଗା ଇନଷ୍ଟିଟ୍ୟୁସନ୍ ମାନେ କହୁଛନ୍ତି ସେମାନେ କରୁଛନ୍ତି ବୋଲି? ନାଇଁ ନାଇଁ, ଏ ଯେଉଁ ରେଜଲ୍ଟର ଶ୍ରେୟ ଆମର ସମସ୍ତ ଅଧ୍ୟାପକ ତଥା ଆମ କଲେଜକୁ ମୁଁ ଦେବି, ବିଶେଷ କରି ପ୍ରିନ୍ସିପାଲଙ୍କୁ ଦେବି। କିନ୍ତୁ ସେମାନେ ଯେଉଁ କହୁଛନ୍ତି ସେ ତାହା ସମ୍ପୂର୍ଣ୍ଣ ମିଥ୍ୟା। ପିଲାମାନଙ୍କୁ ପରାମର୍ଶ ଏହା ଦେବି ଯେ ଆମର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଦକ୍ଷ ଅଛନ୍ତି। ସେମାନେ କେଉଁଠିକି ନ ଯାଇ ଆମରି ଅଧ୍ୟାପିକା ଅଧ୍ୟାପକଙ୍କ ପାଖରେ ପରାମର୍ଶ ନିଅନ୍ତୁ, ପଢ଼ନ୍ତୁ।